କୁଆଡ଼େ ଆସିଥିଲେ ଆଜ୍ଞା? ମେଡ଼ିକାଲ ଆସିଲି। ଆଚ୍ଛା, କ'ଣ ମାନେ ଦେଖିଲେ? ଡାକ୍ତର ଅଛନ୍ତି? ଡାକ୍ତର ନାହାନ୍ତି। ଏବେ କ'ଣ କରିବେ ତାହେଲେ? ଭାଇ ଜଣେ ଅଛନ୍ତି, ଗୋଡ଼ଟାରେ କରିଦେଇକି ଡ୍ରେସିଂ କରିକି ଯିବେ। ହଁ, ଡ୍ରେସିଂ କରିବେ। କେତେ ଦିନ ପୂର୍ବରୁ ଏଇଟା ଷ୍ଟିଚ୍ ହେଇଥିଲା? ଆଜି 8 ଦିନ ହେଲାଣି, ଆଜି ଷ୍ଟିଚ୍ ଖୋଲି ବସିଛି। ଆପଣ ଆଜି ଫାଷ୍ଟ ଆସିଲେ ନା ଆଗରୁ ଆସିଥିଲେ ଷ୍ଟିଚ୍ ଖୋଲିବା ପାଇଁ? ଆଗରୁ ଥରେ ଡ୍ରେସିଂ କରିବାକୁ ଆସିଥିଲି। ଆଗରୁ ଡାକ୍ତର ଯେତେ ଆପଣ ଯେତେବେଳେ ଆସନ୍ତି ଏଠି, ଡାକ୍ତର ସବୁଦିନ ଆସନ୍ତି ନା? ନାଇଁ, ମୁଁ ଆସିନି, ମୁଁ ଏଠି ଆସେ ନା, ମୁଁ ଆସିକି ଅଛି ଏଠି ବାପ ଘରେ। ମୁଁ ଆଜି ଆସିଛି ଆଉ, କଟକରେ ଆସିଛି। ଡାକ୍ତର ନାହାନ୍ତି? ନାଇଁ, ଏଠି ଡାକ୍ତର ନାହାନ୍ତି। ଆଜ୍ଞା, ବର୍ତ୍ତମାନ ସମୟ କେତେ ହେଲାଣି? ଏପର୍ଯ୍ୟନ୍ତ ଏଠି କ'ଣ ଡାକ୍ତର କମ୍ପାଉଣ୍ଡର ନାହାନ୍ତି? କମ୍ପାଉଣ୍ଡର ଅଛନ୍ତି, ଡାକ୍ତର ନାହାନ୍ତି। ଆଜ୍ଞା, ଏଠି କ'ଣ ଡାକ୍ତର କମ୍ପାଉଣ୍ଡର ନାହାନ୍ତି? ନାହାନ୍ତି। ଆଚ୍ଛା, କେତେଟା ବାହାରିଲାଣି? 10:15। 10:15 ଡାକ୍ତର କମ୍ପାଉଣ୍ଡର କେହି ଆସିନାହାନ୍ତି? ହଉ, ଧନ୍ୟବାଦ। ପାଣି ପଉଛି, ଦିହ ଥରୁଛି। କେତେବେଳେ ଆସିଲୁଣି? ଆଇଲିଣି କେତେବେଳେ? ଡାକ୍ତର ଦେଖା ହେଲେ ନା? କୁଆଡେ ଗଲେ? ତା ଝିଅକୁ ନିଏ କୁଆଡକୁ, କୁଆଡକୁ ଗଲା? ଟଙ୍କା ପାଇଲା ବେଳେ ପାଉଛି, ଆଉ ଔଷଧ ଦବା ତମ ଦବା।